ନମସ୍କାର, ମୁଁ ହେଉଛି ରାଜେଶ କୁମାର ନାୟକ, ଆପଣଙ୍କର ଏଇ ଘୁମୁସର ଅଞ୍ଚଳର ଜଣେ ଯୁବକ। ବର୍ତ୍ତମାନ କରୋନା ଦାଉରୁ ଭାରତବର୍ଷ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେବେ ଏଭଳି ସ୍ଥିତିରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଦେଖାଦେଇଛି ରକ୍ତର ସମ୍ପୂର୍ଣ୍ଣ ଅଭାବ। ସାଧାରଣ ଦିନଗୁଡ଼ିକରେ ଚିକିତ୍ସାଳୟରେ ଯେଉଁ ମାତ୍ରାରେ ରକ୍ତର ଆବଶ୍ୟକ ପଡ଼ୁଥିଲା, ବର୍ତ୍ତମାନ ସ୍ଥିତିରେ ତାହା ଦୁଇ ଗୁଣ ଅଧିକ ଆବଶ୍ୟକ ପଡ଼ୁଛି। କାହିଁକି ନା ପ୍ରତ୍ୟେକ ଋତୁଠାରୁ ଗ୍ରୀଷ୍ମ ଋତୁରେ ସଦାସର୍ବଦା ରକ୍ତର ଆବଶ୍ୟକତା ଅଧିକ ପଡ଼ିଥାଏ। କିନ୍ତୁ ଏଇ ଯେଉଁ ଲକଡାଉନ ବ୍ୟବସ୍ଥା ଚାଲିଛି, ସାମାଜିକ ଦୂରତାକୁ ବଜାଇ ରଖି ଏବଂ ତାକୁ ସମ୍ମାନିତ କରି ସାମାଜିକ ସଂଗଠନ ମାନେ ରକ୍ତଦାନ ଶିବିର ଅନୁଷ୍ଠିତ କରିପାରୁନାହାନ୍ତି ଏବଂ ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ଆସି ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଯେଉଁମାନେ ରକ୍ତଦାନ କରୁଥିଲେ, ସେମାନେ ମଧ୍ୟ ଆସିପାରୁନାହାନ୍ତି। ସେ ସକାଶେ ଆମର ଭଞ୍ଜନଗର ଚିକିତ୍ସାଳୟରେ ରକ୍ତ ଅଭାବ ଦେଖାଯାଇଛି। ବର୍ତ୍ତମାନ ସ୍ଥିତିରେ ମାତ୍ର 9 ଗୋଟି ୟୁନିଟ୍ ବ୍ଲଡ୍ ଥିଲା। ତ ଆଜି ରାତି ଏବଂ କାଲି ସକାଳ ସୁଦ୍ଧା ଏଇ ବ୍ଲଡ୍ ସରିଯିବ। ତ ଆସନ୍ତାକାଲି ଏବଂ କିପରି ଭାବେ ଆସନ୍ତାକାଲି ଏବଂ କଣ୍ଟିନ୍ୟୁ ଯେଉଁ ପ୍ରକାର ଲକଡାଉନ ଚାଲିବ, ସେ ପର୍ଯ୍ୟନ୍ତ ଆମମାନଙ୍କର ରୋଗୀ ଏବଂ ଆମ ଅଞ୍ଚଳର ଆବଶ୍ୟକତା କରୁଥିବା ରକ୍ତ କିପରି ଭାବେ ଆୟୋଜନ କରାହୋଇପାରିବ, ଏହା ଏକ ମୁଣ୍ଡବଥାର କାରଣ ସାଜିଛି। ତ ସେଇ ସକାଶେ ଆମେ ତାହାକୁ ଦୃଷ୍ଟି ଆଗରେ ରଖି ଆମେ ଆଞ୍ଚଳିକ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସହିତ କଥା ହେଇ ଆସନ୍ତା 19 ତାରିଖ, ମାନେ ରବିବାର ଦିନ ସକାଳ 8 ଘଣ୍ଟା ଠାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଭଞ୍ଜନଗର ଚିକିତ୍ସାଳୟରେ ଯେଉଁ ଅଛି ରକ୍ତ ଭଣ୍ଡାର ଅଛି, ସେଇ ରକ୍ତ ଭଣ୍ଡାରରେ ଆମେ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଚାହୁଁଛନ୍ତି, ସେମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ତ ଆପଣଙ୍କୁ ସରକାରଙ୍କ ତରଫରୁ ଗାଡ଼ି ଯୋଗାଇ ଦିଆଯିବ ଏବଂ ଆପଣଙ୍କୁ ଗାଡ଼ି ନେଇକି ଆସିବ। ପୁଣି ଆପଣ ରକ୍ତଦାନ କରିସାରିଲା ପରେ ଆପଣଙ୍କ ଘରକୁ ନେଇକି ଗାଡ଼ି ଛାଡ଼ି ବି ଦେବ। ଯଦି ସେ ତାହାର କିଛି ଖିଲାପ ହୁଏ, ଆମେ ମଧ୍ୟ ଭଲେଣ୍ଟିୟର ହିସାବରେ ଆପଣଙ୍କୁ ନେଇ ସୁରକ୍ଷିତ ଭାବେ ଆପଣଙ୍କ ଘରକୁ ଛାଡ଼ିଦେବୁ। ତ ଦୟାପୂର୍ବକ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରାଯାଉଛି, ତ ଯେଉଁମାନଙ୍କର ଟିକେ ଆନ୍ତରିକତା ଅଛି, ତ ପ୍ଲିଜ୍ ସେମାନେ ଟିକେ ଆଗେଇ ଆସନ୍ତୁ। ଏବଂ କେବଳ ଯେ ଇଂରେଜମାନଙ୍କର ବିରୋଧରେ ଲଢ଼ିବା ହିଁ ଦେଶଭକ୍ତି ଏବଂ ବୋର୍ଡରରେ ଯାଇ ସୈନିକ ହୋଇ ଲଢ଼ିବା ହିଁ ଯେ ଦେଶଭକ୍ତି ନଥାଏ, ଯଦି ଆପଣଙ୍କର ରକ୍ତଦାନ କରି ମଧ୍ୟ ଗୋଟେ ସାଧାରଣ ଲୋକଙ୍କର ଜୀବନ ଦାନ କରନ୍ତି, ଏହାଠାରୁ ମଧ୍ୟ କୌଣସି କିଛି ବଡ଼ ନାହିଁ ଦେଶଭକ୍ତିର। ଆମର ଏଇ ଘୁମୁସର ଅଞ୍ଚଳର ହେଉଛି ବୀରର ମାଟି। ପୂର୍ବରୁ ଏଇଠି ବହୁତ ଲୋକ ସ୍ୱାଧୀନତା ସଂଗ୍ରାମୀ ଚକ୍ରା ବିଷୟୀ କୁହନ୍ତୁ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତୁ, ଆମର ବିଜୁ ପଟ୍ଟନାୟକ କୁହନ୍ତୁ, ତ ଏଇଠି ସମସ୍ତେ ଜନ୍ମଗ୍ରହଣ କରିଛନ୍ତି। ତ ଆମେ ସେଇ ମାଟିର ସନ୍ତାନ, ତ ଆମେ ସେ ବୀର ମାଟିର ସନ୍ତାନ। ତ ଆମର ବର୍ତ୍ତମାନର ଆବଶ୍ୟକତା ରହିଛି, ଆମେ ସମସ୍ତେ ଯାଇ ନିଜର କର୍ତ୍ତବ୍ୟ ଅନୁସାରେ ନିଜର ଦେଶଭକ୍ତି, ନିଜର ଗାଁ ପ୍ରତି ପ୍ରେମ, ନିଜର ସାହି ପ୍ରତି ଭଲ ପାଇବା, ସାମାଜିକ ଭଲ ପାଇବାକୁ ଦେଖି ନିଜର ଏହି ଦୁର୍ବଳ ସ୍ଥିତିରେ ଏଇ ଆମର ଘୁମୁସର ଅଞ୍ଚଳକୁ ସବଳ କରିବା ପାଇଁ କିଛି କିଛି ରକ୍ତଦାନ କରିବା ଏବଂ ସାମାଜିକ ଦୂରତାକୁ ନିଶ୍ଚୟ ଭାବେ ବଜାୟ ରଖିବା। ଧନ୍ୟବାଦ।